एई वर्षा वर्षारे ମୁଁ ପହଞ୍ଚି ଯାଇଥିଲି ସୁନ୍ଦରଗଡ଼। ଆଉ ସୁନ୍ଦରଗଡ଼କୁ ମୁଁ କଣ ପାଇଁ ଯାଇଥିଲି ଆଉ ସେଠି କଣ ସବୁ କରିଲି। ତ ମୁଁ ରାତି ବସ୍ ଧରି ବାହାରି ଯାଇଥିଲି ରାଉରକେଲାକୁ ଗୋଟେ କାର ଆଣିବା ପାଇଁ। ତାପରେ ମୁଁ ଭୋର ସକାଳେ ରାଉରକେଲାକୁ ପହଞ୍ଚି ତାଙ୍କ ଘରକୁ ଯାଇକି ଟିକେ ରେଷ୍ଟ କରି ଚାହା ପିଇ ପୁଆ ସାରି ସିଧା କାରଟାକୁ ଟେଷ୍ଟ କରିବା ପାଇଁ ନେଇ ଯାଇଥିଲି। କଣ ପାଇଁ ନା ରାଉରକେଲାରୁ ମୟୂରଭଞ୍ଜକୁ ଆସିବ ଯେହେତୁ ଗାଡିର ବ୍ରେକ୍ ପ୍ରେସର ସବୁ ଠିକ ଅଛି କି ନାହିଁ, ଗିଅର ଗୁଡା ଠିକ ପଡୁଛି କି ନାହିଁ ସେ ସବୁକୁ ଟେଷ୍ଟ କରୁଥିଲି। ଯେହେତୁ ତାଙ୍କ ଘରେ ଗାଡିଟା ଛିଡା ହେଇକି ହିଁ ଥିଲା ତ ସେ ସବୁକୁ ଟିକେ ଟେଷ୍ଟ ନ କଲେ ଏତେ ଲଙ୍ଗ ଜର୍ଣ୍ଣି କରିହବନି। ତାପରେ ମୁଁ ଗାଡିଟାକୁ ଟେଷ୍ଟ କରିସାରି ଗାଧେଇ ଖାଇକି ବାହାରି ପଡିଲୁ ମୟୂରଭଞ୍ଜ ପାଇଁ। ତାପରେ ଆମେ ସେଠୁ ବାହାରି ଆସିଲା ବେଳେ ହଠାତ୍ ରାସ୍ତାରେ ସେମାନେ କହିଲେ ଖଣ୍ଡାଧାର ୱାଟରଫଲ ପଟେ ଯିବା, ଟିକେ ବୁଲି ଦେଖି ଆସିବା। ତ ମୋ ପାଇଁ ବି ଭଲ ହେଲା ଯେହେତୁ ମୁଁ ବି ଖଣ୍ଡାଧାର ୱାଟରଫଲ ଦେଖିନଥିଲି। ମୁଁ ହଁ ମାରିକିନା ଗାଡିଟାକୁ ଖଣ୍ଡାଧାର ୱାଟରଫଲ ପଟେ ବୁଲେଇ ଦେଇଥିଲି। ତାପରେ ଆମେ ଖଣ୍ଡାଧାରକୁ ପହଞ୍ଚି ଗେଟରେ ଟିକେଟ କରି ଗାଡିଟିକୁ ଭିତରକୁ ଏଣ୍ଟ୍ରି କରିଥିଲୁ। ତାପରେ ମୁଁ ଗାଡିଟାକୁ ପାର୍କିଂରେ ରଖିଦେଇ ଭିତରକୁ ଯାଇ ଦେଖୁଥିଲି ଖଣ୍ଡାଧାର ୱାଟରଫଲ ପଟେ ଯିବା ପାଇଁ ରାସ୍ତା କୋଉଟା। ଏଇ ଗେଟଟାରୁ ଟିକେ ତଳକୁ ଯାଇଛେ ଖଣ୍ଡାଧାର ୱାଟରଫଲଟା ଦେଖାଗଲା। ଆଉ ସେଠି ଟିକେ ଟିକେ ବର୍ଷା ହେଉଥିଲା ଯେହେତୁ ବାଦଲ ଗୁଡା ପାହାଡଟାକୁ ଘେରିକିନା ରଖିଥିଲା। ସେଠିକାର ନଜାରାଟା କ୍ୟାମେରାରେ କେମିତି ଆସୁଛି କିନ୍ତୁ ରିଏଲରେ ଏତେ ମସ୍ତ ଲାଗୁଥିଲା ଯେ ଏକ୍ସପ୍ଲେନ କରିହବନି। ତାପରେ ଆମେ ସେଠି ଟିକେ ବୁଲାବୁଲି କରିଥିଲୁ। ଆଉ ୱାଟରଫଲ ପାଖକୁ ଏଇ ବର୍ଷାରେ ଯାଇ ହବନି। 1.5 କିଲୋମିଟର ପାଖାପାଖି ସିଡି ଚଢିବାଟା ବହୁତ ମୁସ୍କିଲ। ତ ମୋର ତ ଇଚ୍ଛା ଥିଲା ୱାଟରଫଲ ପାଖକୁ ଯାଇକି ଫଟୋ ଭିଡିଓ ଦିଟା ଉଠେଇବା, କଣ କରିବା ବର୍ଷା ଯୋଗୁ ଯାଇ ହେଲା ନାହିଁ। ଏଇ ସମୟଟା ୱାଟରଫଲ ପାଖକୁ ଯିବାଟା ଠିକ ସମୟ ନୁହେଁ। ସେଇ ଡିସେମ୍ବର ପାଖାପାଖି ଯଦି ଆସିବେ ତ ୱାଟରଫଲ ପାଖକୁ ଯାଇକିରି ୟାର ନଜାରାଟା ଉପଭୋଗ କରିପାରିବେ। ତାପରେ ଆମେ ସେଠି ଲେଟ୍ ନ କରି ବାହାରି ଆସିଥିଲୁ। ତ ଇଚ୍ଛା ହଉନଥିଲା ସେଠୁ ଆସିବା ପାଇଁ। 60 କିଲୋମିଟର ଆସିଲା ପରେ ଗୋଟେ ଢାବା ଦେଖି ଆମେ ଖାଇ ନେଇଥିଲୁ। ତାପରେ ଆମେ ସେଠୁ ଖାଇ ଖୁଆ ସାରି ପୁଣି ବାହାରି ପଡିଲୁ ଆମର ଡେଷ୍ଟିନେସନ କୁ, ମାନେ ମୟୂରଭଞ୍ଜ କୁ। ତାପରେ ସେଠୁ ଆସିଲା ପରେ କାଞ୍ଜିପାଣି ଘାଟି ଚଢୁ ଚଢୁ ସେଠି ପୁଣି ବାଦଲ ଗୁଡା ରାସ୍ତା ଉପରେ ଘେରି ରହିଛନ୍ତି। ଆଉ ତାର ବି ଭିଉ ଟା ନେକ୍ସଟ ଲେଭେଲ ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ଆମେ ଭୋର ସକାଳୁ ବାହାରିଛେ, କୁହୁଡି ଗୁଡା ସବୁ ରୋଡ ଉପରେ ଅଛି କିନ୍ତୁ ଏ ସବୁ କୁହୁଡି ନୁହେଁ ବାଦଲ ଗୁଡା। ଆଉ ଟାଇମ ହେଇଛି 2ଟା ମାନେ 3ଟା ପାଖାପାଖି। ଆଉ କାଞ୍ଜିପାଣି ଘାଟିରେ ଗାଡି ଦେଖି ଚାହିଁକି ଚଲେଇତେ ହବ। ଆଉ ଏଇ ଟାଇମରେ ବାଦଲ ସବୁ ରାସ୍ତା ଉପରେ ଭାସି ବୁଲୁଛି। ନଜାରାକୁ ଉପଭୋଗ କରି କିଛି ବାଟ ଆସିଲା ପରେ ମୁଁ ଡ୍ରାଇଭିଂ ସିଫ୍ଟ କରିଥିଲି। ମୁଁ ଟିକେ ରେଷ୍ଟ ନେଇଥିଲି। ଭିଡିଓରେ ସବୁ କିଛି ତ ଏକ୍ସପ୍ଲେନ କରିହବନି ତ ଲଙ୍ଗ ଫର୍ମାଟରେ ଗୋଟେ ଭିଡିଓ ପକେଇ ଦେଇଛି, ତ ସେଟା ଦେଖି ନେବେ।